ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କଣ୍ଟାବଣିଆ ମଠଠାରେ ହେମନ୍ତ ଖିଲାରଙ୍କ ସଭାପତିତ୍ୱରେ 71ତମ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ସଭାପତି ଦିଲୀପ ଧଳ, ରାଜ୍ୟ ଆଇନ କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଜୟନ୍ତ କୁମାର ସେନାପତି, ବ୍ଲକ ସଭାପତି ସଞ୍ଜୀବ ମହାନ୍ତି ଓ ଧାମନଗର ମାନବାଧିକାର ସମସ୍ତ କର୍ମୀ ଉପସ୍ଥିତ ରହି ମାନବ ଅଧିକାର ଆଇନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଯଦି ଜଣେ ସାଧାରଣ ଲୋକ ସରକାରୀ କିମ୍ବା ବେସରକାରୀ ସଂସ୍ଥାର ଅଧିକାରୀମାନଙ୍କ ଦ୍ୱାରା ନିର୍ଯାତିତ ହେବା ସହିତ ତାଙ୍କ ସମ୍ମାନର ହାନି ଘଟୁଥାଏ ଏବଂ ସରକାରୀ ସ୍ତରରେ ଏହାର କୌଣସି ସମାଧାନ କରାନଯାଏ, ତେବେ ଜନସାଧାରଣ ବାଧ୍ୟ ହୋଇ ମାନବ ଅଧିକାର ପାଖରେ ଆବେଦନ କରିପାରିବେ, ଯାହାଫଳରେ ମାନବ ଅଧିକାର ସଂସ୍ଥା ସାଧାରଣ ଲୋକର ନ୍ୟାୟ ଲଢ଼େଇ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ଏହି ସଭାରେ ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।